ସେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଆମର ଏଇ ଶିକ୍ଷକ ସଂଘ ପକ୍ଷରୁ ମୁଁ ପ୍ରଣାମ ଜଣାଉଛି। ସାର୍, ଆମର ଦାବି ହେଲା 4200 ଗ୍ରେଡ୍ ପେ ଦିଅନ୍ତୁ, କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ସେ ଉଠାଇ ଦିଅନ୍ତୁ, ଆଉ ଆମର ଓଲ୍ଡ ପେନ୍ସନ୍ଟା ଆମେ ଦିଅନ୍ତୁ, ଆମକୁ ଦିଅନ୍ତୁ। ସାର୍, ଆମର 2001 ମସିହାରୁ 2023 ମସିହା ସରକାର ସମ୍ପୂର୍ଣ୍ଣ ଆମ ଜୀବନଟାକୁ ବରବାଦ କରିଦେଲେ। ଏଇ ଯୌବନ ଅବସ୍ଥାରେ ଆମେ ସର୍ଭିସରେ ଜଏନ୍ କଲୁ ଗୋଟେ ନୂତନ ସୂର୍ଯ୍ୟାଲୋକ ଦେଖିବୁ ବୋଲି, କିନ୍ତୁ ବର୍ତ୍ତମାନ ଆମର ଜୀବନକୁ ଅନ୍ଧାର କରିଦେଲେ। ଓଲ୍ଡ ବୟସର ଯେଉଁ ପୁରୁଣା ପେନ୍ସନ୍ ଯୋଜନା, ଯେଉଁଟାକି ଆଜିର ମଡ଼ର୍ଣ୍ଣ ସୋସାଇଟିରେ ପିଲାମାନେ ଆମକୁ ଲାଟେଇଦେବେ, ଆମକୁ ଖାଇବା ପିଇବାକୁ ମିଳିବନି, ଏଣ୍ଟାୟାର ଜୀବନ ଆମର ଯୁବକ ଅବସ୍ଥାର ଯେଉଁ ଫୁଲ୍ ଫୋର୍ସରେ ଆମେ ଚାକିରି କରୁଥିଲୁ, ପିଲାଙ୍କୁ ପାଠ ପଢ଼ାଉଥିଲୁ, ସବୁ କରୁଥିଲୁ, ଧୀରେ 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 ତାହା ଧିମେଇ ଗଲାଣି। ବର୍ତ୍ତମାନ ସବୁ ବିଦ୍ୟାଳୟରେ ଶିକ୍ଷକମାନଙ୍କର ମନରେ ଏତେ ଦୁଃଖ ଯେ ବର୍ତ୍ତମାନ କୌଣସି କିଏ ମଧ୍ୟ ଆପ୍ରାଣ ଉଦ୍ୟମରେ ପାଠ ପଢ଼ାଉନାହାନ୍ତି, ଏହା ସ୍ୱତଃସ୍ଫୃତ କଥା ଆଜି ମୁଁ ଆପଣମାନଙ୍କୁ କହୁଛି। ଆଉ ଗୋଟିଏ କଥା ସାର୍, ଏଇ ଜାତି ଲାଗି ସାର୍ ଆମେ ହିଁ ସରକାର ଆମେ ହିଁ ଆଣିଛୁ, ଫାଶୀ ଖୁଣ୍ଟରେ ଆମେ ବି ଝୁଲିଛୁ। ଆମକୁ ନେଇ ସରକାର, ଆମକୁ ନେଇ ଗଣତନ୍ତ୍ର ସାର୍, ଏଇ ଇଲେକ୍ସନ୍ ସିଷ୍ଟମରେ ସବୁ ଗାଁ ଗହଳିରେ ସରକାରଙ୍କର ବ୍ୟବସ୍ଥାକୁ ଶିକ୍ଷକମାନେ ହିଁ ବୁଝେଇଥାନ୍ତି ଯେ ଏଇ ସରକାରଙ୍କୁ ଆମେ ଆଣିବା, ଏଇ ସରକାର ଆମର ଭଲ କରିବେ ବୋଲି। ଯଦି ସରକାର ଆମ ଜୀବନକୁ ତଳିତଳାନ୍ତ କରିଦେଉଛନ୍ତି, ତାହେଲେ ଆମେ ଏଇ ସରକାରକୁ ବରଦାସ୍ତ କରିବୁ। ଏ ବ୍ୟର୍ଥ ସରକାର ଆମକୁ ଆଉ ଦରକାର ନାହିଁ ସାର୍, ଆମ ଜୀବନକୁ ବରବାଦ କରିଦେଲେ ସରକାର। ତେଣୁ ଆଜିର ଏଇ ଦିନରେ ମୁଁ ସରକାରଙ୍କୁ ଆପିଲ୍ କରୁଛି ଯେ ସାର୍, ଶିକ୍ଷକମାନେ ଯଦି ଦେଶର ମେରୁଦଣ୍ଡ, ଶିକ୍ଷକ ଏଇ କୋମଳମତି ପିଲାମାନଙ୍କୁ ଯଦି ଭବିଷ୍ୟତ ଦେଖାଇବା ପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି, BPL କାମ ଆମେ କଲୁ, ଆଧାର ମେଳକ ଆମେ କଲୁ, ଭୂତାଣୁ ସହିତ ଯୁଦ୍ଧ ଆମେ କଲୁ, ଆମେ ରାଜରାସ୍ତାରେ ମଲୁ, ଆମେ ମଲା ପରେ ଆମ ବାପା ମା ଆମ ସହିତ ଜୁଇରେ ମଲେ, ତଥାପି ଆପଣଙ୍କ ଆଖିରୁ ଟୋପାଏ ଲୁହ ପଡ଼ିଲାଣି ସାର୍, ଆଉ ଆପଣ ଆମକୁ ସମ୍ପୂର୍ଣ୍ଣ ଭାବରେ ଇଏ କରିଦେଲେ। ତେଣୁ ଯେଉଁ ସରକାର ଆମ ପାଇଁ ସ୍ୱର ଉତ୍ତୋଳନ କରିବେ, ଯିଏ ଆମ ପାଇଁ ଆଗେଇ ଯିବେ, ଯେଉଁ ସରକାର ଆମ ହୃଦୟ ସହିତ ହୃଦୟ ମିଶେଇକିରି ମାନବିକତାର ମନ୍ତ୍ରରେ ଆମକୁ ଦୀକ୍ଷିତ କରିବେ, ସେଇ ସରକାର ଆମକୁ ଦରକାର। ଯଦି ଦାବି ପୂରଣ ନହେଲା ସାର୍, ପ୍ରତ୍ୟେକ ଶିକ୍ଷକଙ୍କ ପଛରେ ବାପ ଘରୁ 5 ଜଣ, ଶ୍ୱଶୁର ଘରୁ 5 ଜଣ, 10 ଜଣ ଅଛୁ, ତ ଗୋଟେ ଶିକ୍ଷକ ପଛରେ 10 ଜଣ, ଯଦି ଲକ୍ଷେ ଶିକ୍ଷକ ଅଛନ୍ତି, 10 ଲକ୍ଷ ଶିକ୍ଷକ ଆମେ ଆନ୍ଦୋଳନ କରିବୁ, ହଟିବାର ନାହିଁ। ଯଦି ଆମେ ମରିବୁ, ଆମ ଛୁଆ ମରିବ, ତାହେଲେ ସାର୍ ଆନ୍ଦୋଳନରୁ ଆମେ ଆଦୌ ଉଠିବୁ ନାହିଁ, ଏହା ଆମର ଦୃଢ଼ ନିଷ୍ପତ୍ତି।